27 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପକ୍କା ଘର ନେଇ ରାଜ୍ୟ ସରକାରଙ୍କ ପ୍ରଚାରର ବାସ୍ତବ ଚିତ୍ର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଲ ପଞ୍ଚାୟତ ରଙ୍ଗମାଟିଆ ଗାଁର ଦିବ୍ୟାଙ୍ଗ ତ୍ରିନାଥ ମହନ୍ତଙ୍କ ପରିବାର। ଅତି ଗରିବ ପରିବାରର ତ୍ରିନାଥ ବଞ୍ଚିତ ହୋଇଛନ୍ତି ଆବାସ ଯୋଜନାରେ ଘରଟିଏ ପାଇବାରୁ। କଙ୍କଡ଼ାହାଡ଼ ବ୍ଲକ ବିଡିଓ ସରପଞ୍ଚଙ୍କୁ ଅଭିଯୋଗ ପତ୍ର ଦେଇ ନୟାନ୍ତ ହେଲେଣି, ହେଲେ ତାଙ୍କ ଗୁହାରୀ ଆଜି ଯାଏ କେହି ଶୁଣୁନାହାନ୍ତି। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାରଙ୍କର ପକ୍କା ଘର ଯୋଜନା ଅପହଞ୍ଚ ହୋଇପଡିଛି। ମୁଁ ଆଜ୍ଞା ପୁରା 100% ଦୃଷ୍ଟିହୀନ ଆଜ୍ଞା। ତ ସାର ଅବଶ୍ୟ ସରକାରୀ ସହାୟତା ମତେ ମିଳୁଛି, ଚାଉଳ ମୋ ପରିବାରରେ ହଉଛନ୍ତି ମୁଁ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଆଉ ମୋର ଗୋଟେ ଛୋଟ ପୁଅଟେ, 3 ଜଣଙ୍କୁ 15 କେଜି ଚାଉଳ ମିଳୁଛି ଆଉ ସରକାର ଭତ୍ତା ବି ମିଳୁଛି ଆଜ୍ଞା, 700 ଟଙ୍କା ଭତ୍ତା ପାଉଛି। କିନ୍ତୁ ଗୋଟେ ଆଜ୍ଞା ଘର କହି ଯେ ମତେ କହିଲେ ବିଡିଓ ସହିତ ଦେଖା କର, ବିଡିଓକୁ ବି ଦେଖା କଲା ପର୍ଯ୍ୟନ୍ତ ବି ମତେ ଆଜି ଖଣ୍ଡେ ଘରଟେ ମିଳିଲାନି। ମାନେ ଗୋଟେ ଛୋଟିଆ ଦୋକାନଟେ ଦେଇଛନ୍ତି ଆଉ ସେ କିଛି କାମ କରିପାରୁନ, ଆଉ ସେଇ ଗୋଟେ ଘରେ ନି ସେଇ ଦୋକାନଟା ରଖିଛି, ସେଇ ଘରେ ଶୋଉଛନ୍, କୁଣିଆ ଆସିଲେ ବି ସେଇ ଘରେ ନି ବସୁଛନ୍ତି, ତାକୁ କିଛି ସହଯୋଗ ମିଳିବା କଥା। ସରକାର ତ ବିଭିନ୍ନ ଯୋଜନା କରିଛନ୍ତି ଗରିବ ଲୋକ କିମ୍ବା ଭିନ୍ନକ୍ଷମ ପାଇଁ, ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ପହଞ୍ଚି ପାରୁନି, ଯାହାଫଳରେ ଆଜି ଦିବ୍ୟାଙ୍ଗ ତ୍ରିନାଥ ମହାନ୍ତ ଉପକୃତ ହୋଇପାରୁନି, ଯୋଜନା ଠିକ୍ ଭାବେ ତାଙ୍କ ପାଖରେ ପହଞ୍ଚିନି। ଯଦି ସରକାର ମାଧ୍ୟମରେ ପହଞ୍ଚି ପାରନ୍ତା ହେଲେ ସେ ଉପକୃତ ହୋଇପାରନ୍ତେ। ଦିବ୍ୟାଙ୍ଗକୁ ଘର ମିଳିବା ପ୍ରସଙ୍ଗରେ କଙ୍କଡ଼ାହାଡ଼ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଅଜବ ଯୁକ୍ତି, କହୁଛନ୍ତି ସମୟ ଆସିଲେ ମିଳିବ ଘର। ଭାବୁଛୁ ସେ ତାଙ୍କର ଯେତେବେଳେ ଆସିବ ସରକାର ଅନୁଦାନ ବା ଆମର ଲିଷ୍ଟ ଆସିବ ଯେ ସିଙ୍ଗଲସ ମଧ୍ୟ ଦିଆଯାଉ, ତେଣୁ ସେଇ ସମୟରେ ତାଙ୍କୁ ଆମେ ଘର ଦେବୁ। ତେବେ ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର କାହା ପାଇଁ? ତ୍ରିନାଥ କ'ଣ ମୋ ପରିବାରର ସଦସ୍ୟ ନୁହେଁ? ଥିଲା ବାଲାଙ୍କୁ ହଁ ଆଉ ନଥିଲା ବାଲାଙ୍କୁ ନା କାହିଁକି? ଢେଙ୍କାନାଳ ପର୍ଯ୍ୟଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।